ସୁପ୍ରଭାତ ଶିଶୁ ଭାଇ ଭଉଣୀମାନେ, ତୁମେମାନେ କେମିତି ଅଛ? ଆଶା କରେ ତୁମେମାନେ ଘରେ ସୁସ୍ଥ ଥିବ ଓ ଖୁସିରେ ଥିବ। ମୁଁ ଆଜି ତୁମମାନଙ୍କୁ ଗୋଟେ କାହାଣୀଟେ କହିବାକୁ ଯାଉଛି। କାହାଣୀର ନାମ ହେଉଛି କୁନୁ ହାତୀର ଜନ୍ମଦିନ। ବଡ଼ ଜଙ୍ଗଲଟିଏ ଥିଲା। ସେ ଜଙ୍ଗଲରେ ବାଘ, ଭାଲୁ, ହାତୀ ଆଦି ଅନେକ ଜୀବଜନ୍ତୁ ରହୁଥିଲେ। ହାତୀ ଦଳରେ ଛୁଆ ହାତୀଟିଏ ଥିଲା। ହାତୀମାନେ ଜଙ୍ଗଲର ଡାଳପତ୍ର ଖାଇ ଖୁସିରେ ରହୁଥିଲେ। ଛୁଆ ହାତୀର ନାଁ ଥିଲା କୁନୁ। କୁନୁ ହାତୀ ତା ମା ପାଖେ ପାଖେ ସବୁଦିନ ବୁଲେ। ଟିକେ ଏପଟ ସେପଟ ହେଇଗଲେ ତା ମା ତାକୁ ଶୁଣ୍ଢରେ ପାଖକୁ ଟାଣି ଆଣେ। କୁନୁ ହାତୀ କେତେବେଳେ କାନ ହଲେଇ ହଲେଇ ତା ମା ପେଟ ତଳେ ପଶିଯାଏ, ପୁଣି କେତେବେଳେ ଶୁଣ୍ଢ ଟେକି ଲାଞ୍ଜକୁ ହଲେଇ ଦୌଡ଼େ। ଏମିତି ବହୁତ ମଜା କରେ। ବଡ଼ ହାତୀମାନେ କୁନୁ ହାତୀ ସାଙ୍ଗରେ ଖୁସିରେ ଖେଳନ୍ତି। ଦିନେ ମା ହାତୀ ଜଙ୍ଗଲ ସବୁ ପଶୁପକ୍ଷୀମାନଙ୍କୁ ଡାକି କହିଲା, କାଲି କୁନୁର ଜନ୍ମଦିନ। ଆମେ ସମସ୍ତେ ମିଶି ତା ଜନ୍ମଦିନ ପାଳିବା। ମା ହାତୀର କଥା ସଭିଙ୍କ ମନକୁ ପାଇଲା। ସମସ୍ତେ ଫେ ଶବ୍ଦ କରି ଶୁଣ୍ଢ ଉପରକୁ ଟେକି ମୁଣ୍ଡ ହଲାଇଲେ। ତା ପରଦିନ ସକାଳୁ ସକାଳୁ ସବୁ ହାତୀ କୁନୁ ହାତୀକୁ ଜଙ୍ଗଲ ପାଖରେ ଥିବା ନଈକୁ ନେଇ ଗାଧୋଇ ଦେଲେ। ପାଣିରେ ଗାଧୋଇବାରୁ କୁନୁ ହାତୀ ଖୁସି ହୋଇଗଲା। ପାଣିରେ ଶୁଣ୍ଢ ବୁଡ଼ାଇ ଘୁଡ଼୍ ଘୁଡ଼୍ ଶବ୍ଦ କଲା। ସବୁ ହାତୀ କୁନୁ ହାତୀକୁ ଗୋଟିଏ ପଥର ଉପରେ ବସାଇ ଦେଲେ। ଗୁଣ୍ଠୁଣି ହାତୀଟିଏ ଦୌଡ଼ି ଦୌଡ଼ି ଯାଇ ଚନ୍ଦନ କାଠ ଆଣିଲା। ଚନ୍ଦନ କାଠକୁ ଶୁଣ୍ଢରେ ଧରି ପଥର ଉପରେ ସରସର କରି ଘଷିଲା। ଚନ୍ଦନକୁ ଟିପ୍ ଟିପ୍ କରି କୁନୁ ହାତୀର କପାଳରେ ଲଗାଇଦେଲା। ଆଉ ଦୁଇଟି ହାତୀ କ'ଣ କଲେ ନା, ଜଙ୍ଗଲର ଲତା ଡାଳ ଆଣି ବର ଓହଳରେ ଦୋଳି କଲେ। କୁନୁ ହାତୀକୁ ଶୁଣ୍ଢରେ ଟେକି ଦେଇ ଦୋଳିରେ ବସାଇ ଦେଲେ। ବଡ଼ ହାତୀଟି ଜଙ୍ଗଲ ଭିତରେ ଥିବା ପୋଖରୀରୁ ପଦ୍ମଫୁଲ ତୋଳି ଆଣିଲା। ସେଇ ଫୁଲକୁ କୁନୁ ହାତୀର ଦୁଇ କାନରେ ଖୋସିଦେଲା। କୁନୁ ହାତୀର କାନରେ ପଦ୍ମଫୁଲ କାନଫୁଲ ପରି ଦେଖାଗଲା। ଆଉ ଗୋଟିଏ ହାତୀ ନସର ପସର ହୋଇ ଦୌଡ଼ି ଦୌଡ଼ି ଯାଇ ବଡ଼ ପାଚିଲା କଦଳୀ କାନ୍ଧିଏ ନେଇ ଆସିଲା। ଅନ୍ୟ ହାତୀମାନେ ବି କେତେ ଫଳମୂଳ ଆଣି ଆସିଲେ। ସମସ୍ତେ ଏକାଠି ହୋଇ ଜଣକ ଶୁଣ୍ଢରେ ଆଉ ଜଣକ ଲାଞ୍ଜ, ଆଉ ଜଣକ ଶୁଣ୍ଢରେ ଆଉ ଜଣକ ଲାଞ୍ଜ, ଏମିତି ଧରାଧରି ହୋଇ ଗୋଲ ହୋଇ ଠିଆ ହେଲେ। ଜନ୍ମଦିନ ଗୀତଟିକୁ ଗାଇଲେ। ଶୁଭ ବେଳାରେ ତୋ ଜନ୍ମ ଆଜି, ଫୁଲ ଚନ୍ଦନରେ ଦେବି ମୁଁ ସାଜି, ଗାଇବି ମଙ୍ଗଳ ଗୀତ, ମନାସିବୁ ଶୁଭାଶିଷ, ତୋରି ଲାଗି କୁନୁ ହାତୀ, ତୋରି ଲାଗି। ଗୀତଟିକୁ ଗାଇ ଗାଇ ଜଙ୍ଗଲରେ ଥିବା ଶିବ ମନ୍ଦିରକୁ ଗଲେ। ମନ୍ଦିରରେ ମା ହାତୀ ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରିଲା। ମା ହାତୀକୁ ଦେଖି କୁନୁ ହାତୀ ମୁଣ୍ଡିଆ ମାରିଲା। ମନ୍ଦିରରେ ଥିବା ଘଣ୍ଟିକୁ ବଡ଼ ହାତୀ ଠନ୍ ଠନ୍ ବଜାଇଲା। ମା ହାତୀ ଶିବଲିଙ୍ଗରେ ପାଣି ଢାଳିଲା। କୁନୁ ହାତୀ ଶିବଲିଙ୍ଗରେ ଫୁଲ ଚଢ଼ାଇଲା। କୁନୁ ହାତୀ ଭୋଗ ଆଣି ମନ୍ଦିର ବାହାରେ ଥିବା ଠେକୁଆ ଛୁଆ, ମାଙ୍କଡ଼ ଛୁଆ, ଭାଲୁ ଛୁଆମାନଙ୍କୁ ଖାଇବାକୁ ଦେଲା। ବଡ଼ ହାତୀ ଗଛଟି ଆଣି କୁନୁ ହାତୀର ଶୁଣ୍ଢରେ ଦେଲା। କୁନୁ ହାତୀ ଗଛଟିକୁ ମନ୍ଦିର ପାଖରେ ଲଗାଇଦେଲା। ଶୁଣ୍ଢରେ ପାଣି ଆଣି ଦେଲା। ତାପରେ ମନ ଖୁସିରେ ସମସ୍ତେ ପାଚିଲା ପାଚିଲା ଫଳ ଖାଇ ଜଙ୍ଗଲକୁ ଫେରିଗଲେ। ଶିଶୁ ଭାଇ ଭଉଣୀମାନେ, କାହାଣୀ ତ ଶୁଣିଲେ। ଏବେ ଆମର ଯେଉଁଦିନ ଜନ୍ମଦିନ ଥିବ, ଆମେ ଠିକ୍ ଏଇଭଳି ଭାବରେ ପାଳିବା। ମନ୍ଦିରରେ ପୂଜା କରିବା, ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେବା ଏବଂ ଗୋଟିଏ ଗଛକୁ ଯତ୍ନର ସହିତ ଲଗେଇ ତାକୁ ପାଳିବା। ଗପଟିକୁ ବାରମ୍ବାର ଶୁଣିବା ଆଉ ମନେ ରଖିବା। ଆଉ ତୁମେମାନେ ତୁମର ଜନ୍ମଦିନ କେମିତି ପାଳନ କଲ, ମୋତେ ନିଶ୍ଚୟ ଜଣେଇବ।